ଶୁଭ ସକାଳ ପିଲାମାନେ। ମୁଁ ବୀଣାପାଣି ଉଚ୍ଚ ବିଦ୍ୟାଳୟ ଗୟାସପୁରର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଲେଙ୍କା। ମୁଁ ଗୋଟିଏ ପଦ ଗାନ କରୁଛି, ତୁମେ ଶୁଣିବ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ କେଇ ଧାଡ଼ି ପଦରୁ ତମେ ଜାଣିପାରିବ ଯେ ଆମେ ସର୍ବଂସହା ମାଟି କବିତାଟି ଯେଉଁ ଦଶମ ଶ୍ରେଣୀରେ ଅଛି, ଆମେ ସେଇ ବିଷୟଟି ପାଠ କରିବାକୁ ଯାଉଛୁ। ସର୍ବଂସହା ମାଟି କବିତାଟି ଆମର ମାଟି, ପାଣି, ପବନ ବିଷୟରୁ ସଂଗୃହୀତ ହୋଇଛି। ଏହି ସର୍ବଂସହା ମାଟି କବିତାଟି ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି। ସେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଦ୍ୟୁତ ପ୍ରଭା ଦେବୀ 1926ରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ ସେ ଏହି ଲୀଳା ସମ୍ବରଣ କରିଥିଲେ। ତାଙ୍କର ରଚିତ କବିତା ପୁସ୍ତକ ମଧ୍ୟରୁ ସବିତା, କନକାଞ୍ଜଳି, ମରୀଚିକା, ବିଆଇଏସି, ଝରାଶିଉଳି, ସ୍ୱପ୍ନଦୀପ, ଯାହାକୁ ଯିଏ, ସଞ୍ଚୟନ ଓ ମାଟି ପାଣି ପବନ। ଏହି ପଠିତ କବିତାଟି ମାଟି ପାଣି ପବନ କବିତାଟି ଅତି ଚମତ୍କାରିତା ହେଇଛି। ଆଉ ଏ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ଏଥିସହିତ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି। ତାପରେ ମୁଁ ଏ କବିତାଟି ପଢ଼ୁଛି, ପଢ଼ିଲେ ତୁମେ ବୁଝିପାରିବ। ସରବସଣି ମାଟି ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି, ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ସରବସହଣୀ କହିଲେ କ'ଣ ଆମେ ବୁଝୁଛେ? ନା, ସରବସହଣୀ ଅର୍ଥ ଯିଏ ସବୁ କଥା ସବୁ ବୁଝିପାରେ, ସହିପାରେ, ସବୁ ସହିବାରେ ଯାହାର ଧୈର୍ଯ୍ୟ ଅମାପ, ତା ଧୈର୍ଯ୍ୟକୁ ମାପି ପାରିବନି, ସହିବା ଶକ୍ତି ତାର ଅନେକ। ସବୁରି ଉପରେ, ସମସ୍ତଙ୍କ ଉପରେ ସ୍ନେହ ତୋହର, ସ୍ନେହ ଶ୍ରଦ୍ଧା ମମତା ସମସ୍ତଙ୍କ ଉପରେ ସମାନ ଦେଇଛୁ ବାଣ୍ଟି, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି, କାହାକୁ ଅନ୍ତର ପନ୍ତର କରିନାହିଁ। ତୋର ମିଠା ପାଣି, ନଦୀର ମିଠା ପାଣି, ତୋ ଧୀର ପବନ, ତୋର ଧୀର ପବନ ଦେହେ ମୋ ଦେଇଛି ବଳ। ତାହେଲେ ଆମକୁ ଦେହରେ ବଳ କିଏ ଦେଇଛି? ନା, ମିଠା ପାଣି, ନଈର ମିଠା ପାଣି, ଧୀର ପବନ ଆମ ଦେହରେ ବଳ ଦେଇଛି। ଶକତି ଦେଇଛି ତୃପତି ଦେଇଛି, ଶକତି ଦେଇଛି, ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି, ବଳ ଦେଇଛି, ତୃପ୍ତି ଦେଇଛି। କିଏ? ନା, ଗଛ ଲତାର ଫଳ ଆମକୁ ଦେଇଛି। ଆଚ୍ଛା, ଆମେ ଏଥର ପଢ଼ିବା କ'ଣ? ନା, ଏଇ ଗଛ ଲତାର ଫଳ, ଶକ୍ତି, ତୃପ୍ତି, ଏଇ ପଦ୍ୟରେ କେତେକ ପଦ୍ୟ ରୂପ ଅଛି, ତାକୁ ଗଦ୍ୟ ରୂପ କରିବା। ସ୍ନେହ, ତାର ଗଦ୍ୟ ରୂପ ହେବ ସ୍ନେହ। ଶକତି ଯେଉଁ ପଦ୍ୟ ରୂପ ଅଛି, ତାର ଗଦ୍ୟ ରୂପ ହେବ ଶକ୍ତି। ତୃପତି ଯେଉଁ ଅଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେବ ତୃପ୍ତି। ଇଏ ଗଲା ଆମର ପଦ୍ୟ ରୂପ, ଗଦ୍ୟ ରୂପ। ଆଉ ଦୁଇଟି ବିପରୀତ ଶବ୍ଦ କହିବି। ଧୀରର ବିପରୀତ ଶବ୍ଦ ହେବ ଚଞ୍ଚଳ, ମିଠାର ବିପରୀତ ଶବ୍ଦ ହେବ ପିତା। ଆଉ ମଧ୍ୟ ମୁଁ ପ୍ରତିଶବ୍ଦ କହିବି। ବଳର ପ୍ରତିଶବ୍ଦ କ'ଣ ହେବ? ନା, ଶକ୍ତି, ସାମର୍ଥ୍ୟ। ଫୁଲର ପୁଷ୍ପ, ସୁମନ, କୁସୁମ। ତାହେଲେ ଏଇ କବିତାର ଯେଉଁ ପାରାଟା ମୁଁ ପଢ଼େଇଲି, ଏଇ ପାରାର ଆଜି ପାରାଟା ଶେଷ ହେଇଛି ଏବଂ ମୁଁ ଭାବୁଛି ତୁମକୁ, ତମ ହୃଦୟକୁ ଇଏ ଛୁଇଁଛି, ପ୍ରାଣସ୍ପର୍ଶୀ ହେଇଛି ଆଉ ତୁମେ ଭଲ ଭାବରେ ବୁଝିପାରିଥିବ। ଆ ଦେହରେ ବେଶୀ କଷ୍ଟ ନାହିଁ ଏ ପଦ୍ୟରେ। ଯାହା ହଉ, ମୁଁ ଏଇ କବିତାର ଏଇ ପାରାକୁ ଏଇଠି ପରିସମାପ୍ତି କରୁଛି। ରହୁଛି, ଧନ୍ୟବାଦ।